ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘର ରୋଷେଇକୁ। ଆଜି ମୁଁ ବନେଇବାକୁ ଯାଉଛି ଖଟା ମିଠା ଲାଲ ଚଟଣି। ଏହାକୁ ଇଟିଲି ଆଉ ଚାଟ୍ ସହିତ ଦିଆଯାଇଥାଏ ଓ ଏହାକୁ ଇଟିଲି କିମ୍ବା ଚାଟ୍ ସହ ଖାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ କିପରି ପ୍ରସ୍ତୁତ ହୁଏ ଏହି ଖଟା ମିଠା ଲାଲ ଚଟଣିଟି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ ରଖୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। କାହିଁକି ନା ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଖଟା ମିଠା ଲାଲ ଚଟଣି ପାଇଁ ଦରକାର 50 ଗ୍ରାମ ତେନ୍ତୁଳିର ରସ, 100 ଗ୍ରାମ ଗୁଡ଼, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ 50 ଗ୍ରାମ ତେନ୍ତୁଳିକୁ ଚକଟି ସେଥିରୁ ରସ ବାହାର କରିଦିଅନ୍ତୁ। ଏହାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା ଓ କିଛି ପାଣି ଦେବା। ପାଣି ଗରମ ହୋଇଗଲେ ପୂର୍ବରୁ ଚକଟି ରଖିଥିବା ତେନ୍ତୁଳି ରସକୁ ପକାଇ ଦେବା। ତେନ୍ତୁଳି ରସ ଫୁଟି ଆସିଲେ ସେଥିରେ 100 ଗ୍ରାମ ଗୁଡ଼ ଦେବା। ତାପରେ ଏହାକୁ ଭଲ ଭାବେ ଗୋଳାଇ ଦେବା। କିଛି ସମୟ ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଏହାକୁ ଆଉ ଥରେ ଭଲ ଭାବେ ଗୋଳାଇ ଦେବା। ଏହା ଭଲ ଭାବେ ଫୁଟି ଆସିଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଅଲଗା ଗୋଟେ ପାତ୍ରରେ ଅଳ୍ପ କିଛି ପାଣି ଦେଇ ଗୋଳାଇ ଏଥିରେ ପକାଇଦେବା। ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଏହାକୁ ଭଲ ଭାବେ ଫୁଟାଇ ଦେବା। ଏଥିରେ ବାହାରୁ ଥିବା ଫେଣକୁ ଚାମଚ ସାହାଯ୍ୟରେ କାଢ଼ି ନେବା। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଖଟା ମିଠା ଲାଲ ଚଟଣି। ଏହାକୁ ଆପଣମାନେ ଇଟିଲି କିମ୍ବା ଚାଟ୍ ସହିତ ଖାଆନ୍ତୁ ଓ ଏହାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ନମସ୍କାର।